ପୁରୀକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କରିବାକୁ ହେଉଛି ଅନେକ ଯୋଜନା। ବିଶ୍ୱ ମାନଚିତ୍ରରେ ଐତିହ ନଗରୀ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ଏହି ଦୃଶ୍ୟ ବୟାନ କରୁଛି ବାସ୍ତବତା କ'ଣ? ଏ କୌଣସି ନଦୀ କିମ୍ବା ପୋଖରୀ ନୁହେଁ, ଏ ହେଉଛି ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ମନ୍ଦିରର ଦୃଶ୍ୟ। ଜଳ ନିଷ୍କାସନର ସୁବିଧା ନଥିବାରୁ ଅସରାଏ ବର୍ଷା ହେଲେ ମନ୍ଦିର ପରିସରରେ ସୃଷ୍ଟି ହୁଏ ପୋଖରୀର ଭ୍ରମ, ଫଳରେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। 2 ବର୍ଷ ତଳୁ ପାର୍ବତୀ ସାଗର ପ୍ରାଚୀର ଭାଙ୍ଗି ଯାଇଥିଲେ ମଧ୍ୟ ଏହାର ମରାମତି ଦିଗରେ କୌଣସି ପଦକ୍ଷେପ ନେଉନାହିଁ ଜିଲ୍ଲା ପ୍ରଶାସନ। ସେପଟେ ଯାତ୍ରୀଙ୍କ ପାଇଁ ନାହିଁ କୌଣସି ବିଶ୍ରାମାଗାର। ଲୋକ ତ ଭକ୍ତ ବହୁତ ହଇରାଣ ହେଉଛନ୍ତି, ବର୍ତ୍ତମାନ ଇଏ କରିବା ପାଇଁ ଆସିଲେ ବହୁତ ହଇରାଣ ହେଉଛନ୍ତି, ରହିବା ପାଇଁ ସୁବିଧା ନାହିଁ, ତାପରେ ପାଣି ଅସୁବିଧା, ବର୍ଷା ଦିନ ହେଲେ ପାଣି ଭିତରେ ରହିଯାଉଛି, ଯେ ଦର୍ଶନ ବି କରିପାରୁନାହାନ୍ତି, ଠାକୁର ବୁଡ଼ିକି ରହୁଛନ୍ତି ପୁରା। ଆସିଥିଲି ଠାକୁର ମୋତେ ଟାଣି ଆଣିଥିଲେ, କ'ଣ ମନରେ ଏତେ ଦୁଃଖ ଲାଗୁଥିଲା ଯେ ଘରେ ରହିପାରିଲିନି, ଖାଲି ଆସିବେ ଖାଲି ଠାକୁର ଡାକିଲେ, ମୋତେ ବର୍ଷାରେ ବି ଠାକୁର ଡାକିଲେ ଆସିଲା, ସେ ଠାକୁରଙ୍କ ପାଖରେ କେତେ ଦୁଃଖ କହିଦେବି, କ'ଣ ଜଣେଇଦେବି, ଠାକୁରଙ୍କ ପାଖରେ କେତେ ସମୟ ବସିଯିବି, ଏମିତି ଭାବିକି ଆସିଥିଲି, ଆସିଲା ବେଳକୁ ତ ଏମିତି ଅବସ୍ଥା, ଆଉ କ'ଣ ମାନେ ହାରାସମେଣ୍ଟ ହେଇଯାଉଛୁ ଆଜ୍ଞା, ଆଉ କ'ଣ କରିବୁ, କିଏ କ'ଣ ପ୍ରଶାସନ ଆଉ କିଛି ତ କରୁନାହାନ୍ତି, ସବୁବେଳେ ଏମିତି ଅସୁବିଧା କରୁଛନ୍ତି ଆଜ୍ଞା, ସେ କିଛି ନା ଆଜି ସୁବିଧା କରିପାରୁନାହାନ୍ତି, ସେ ପୁରୀବାସୀ ବି ଅସୁବିଧା, ଆମେ ଯେତେ ସବୁ ଯାତ୍ରୀ ଆସୁ ଅସୁବିଧା, ସମସ୍ତେ ଆଜ୍ଞା ଆମେ ହଇରାଣ ପଡ଼ୁଛନ୍ତି। ଆଉ ଦୀର୍ଘ ବର୍ଷ ହେବ ଏହି ପୁରାତନ ଶୈବପୀଠ ଅବହେଳିତ ଭାବେ ପଡ଼ି ରହିଛି, ବିଭିନ୍ନ ସମସ୍ୟା ନେଇ ବହୁବାର ଅଭିଯୋଗ ହେଉଥିଲେ ମଧ୍ୟ ଏହାକୁ ଅତି ହାଲୁକା ଭାବେ ନେଉଛି ଜିଲ୍ଲା ପ୍ରଶାସନ। ସେପଟେ ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟ ସଭାପତି ତଥା ପୁରୀ ଉପଜିଲ୍ଲାପାଳ। ପ୍ରଶାସନକୁ ଅନୁରୋଧ କରିବୁ, ଏହାର ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ମହା ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଆକଳନ ମଧ୍ୟ କରୁଛନ୍ତି, କିନ୍ତୁ ଏହାର କାର୍ଯ୍ୟ କୌଣସି ପ୍ରକାର ଆଗକୁ ବଢ଼ୁନି। ଟ୍ରଷ୍ଟ ବୋର୍ଡ ଗଠନ ତ ପ୍ରାୟ 6 ବର୍ଷ ହେଲାଣି ବୋଧେ, ମୁଁ ଭାବୁଛି ଟ୍ରଷ୍ଟ ବୋର୍ଡ ଭାଙ୍ଗି ଯାଇଛି, ଆଉ ନୂତନ ଗଠନ କରାଯାଇନି, ତେଣୁ ସେ ଉପରାଧିକ ଅଧିକାରୀମାନେ କ'ଣ ଚାହୁଁଛନ୍ତି ସେଇଟା ସେ ଜାଣିଥିବେ। ଲୋକନାଥ ମନ୍ଦିରରେ ଜଳାନବ ହୋଇଛି, କାରଣ ସେଠି ଯେହେତୁ ପାର୍ବତୀ ସାଗର ପୋଖରୀ ରହିଛି, ସେ ଯେଉଁ ପାଣି ଆସିଲେ ଯେହେତୁ ବାହାରକୁ ଯିବା ପାଇଁ ନାହିଁ ବ୍ୟବସ୍ଥା, ସେଥିପାଇଁ ଜଳାନବ ହୋଇଛି। ଆମ ଫାୟାର୍ର 2ଟା ଟିମ୍ ଅଲରେଡ଼ି ଯାଉଛନ୍ତି, ସେମାନେ ମଧ୍ୟ ସେ ପାଣିକୁ ମଧ୍ୟ ଇଏ କରିବେ, ଏବଂ ପୂଜା ପାଇଁ ଯାହା ଯାହା କରିବା କଥା ସେ ମନ୍ଦିର ପରିସର ଭିତରେ କରାଯାଇଛି, ଆଉ କିଛି ସମୟ ଭିତରେ ପାଣି ମଧ୍ୟ ସେ ଜାଗାରୁ ନିଷ୍କାସନ ହୋଇପାରିବ। ଦୀର୍ଘ ବର୍ଷରୁ ଅବହେଳିତ ଭାବେ ରହିଥିବା ଏହି ଐତିହ୍ୟ ମନ୍ଦିର ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ସମସ୍ୟାର ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।